ମୋର ଟଙ୍କା 520,999 ଟଙ୍କା 6ଟା ଷ୍ଟେପ୍ରେ ସେ ମୋର ପଇସା ନେଇଛନ୍ତି। ସେ ଫାଷ୍ଟ ନେଇଛନ୍ତି 2,00,000 ଟଙ୍କା, ତାପରେ 2,98,000, ତାପରେ ନେଇଛନ୍ତି 9,000, ତାପରେ ନେଇଛନ୍ତି 9,000, ଆଉ ଗୋଟେ ନେଇଛନ୍ତି 2,999। ଦିନକୁ ଦିନ ସାଇବର ଠକେଇ ବଢ଼ି ଚାଲିଛି ଏବଂ ସାଇବର ଠକେଇମାନେ ମଧ୍ୟ ବେଶ ମାଲେମାଲ ହେଉଛନ୍ତି ଏବଂ ଲୋକମାନେ ସାଇବର ଠକେଇର ଶିକାର ହେଉଛନ୍ତି। ଏମିତି ଜଣେ ସାଇବର ଠକେଇର ଶିକାର ହୋଇଛନ୍ତି ମହାଙ୍ଗା ଖନ୍ଦଳର ଅନନ୍ତ ମହାରଣା। ତାଙ୍କ ଆକାଉଣ୍ଟରୁ 5,00,000ରୁ ଉର୍ଦ୍ଧ୍ୱ ଟଙ୍କା ଗାଏବ ହୋଇଯାଇଛି ଏବଂ ଏକ ଘରୋଇ ବ୍ୟାଙ୍କର ଲିଙ୍କ ଆସିଲା ପରେ ସେ ଲିଙ୍କରେ ମଧ୍ୟ ସେ କ୍ଲିକ୍ କରିଥିଲେ। କ୍ଲିକ୍ କଲା ପରେ ରାତି ପାହିଲା ପରେ ତାଙ୍କ ଆକାଉଣ୍ଟରୁ ପଳାଇଯାଇଛି 5,00,000ରୁ ଉର୍ଦ୍ଧ୍ୱ ଟଙ୍କା। ଆମ ସହିତ ସେ ଯୁବକ ଅଛନ୍ତି ଯିଏ ଅନନ୍ତ ମହାରଣା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆକ୍ଚୁଆଲି ଘଟଣା କ'ଣ ଥିଲା, କେମିତି ସେ ସାଇବର ଠକେଇର ଶିକାର ହେଲେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ ଆକ୍ଚୁଆଲି କ'ଣ ଘଟଣା ହେଲା, ଆପଣଙ୍କର କେମିତି କ'ଣ ଆକାଉଣ୍ଟ? ମୋ ନାଁ ଅନନ୍ତ କୁମାର ମହାରଣା। ମୋର ଗୋଟେ ଷ୍ଟେଟ୍ ବ୍ୟାଙ୍କରୁ NFT 7 ତାରିଖ ଦିନ ଗୋଟା ପଇସା 5,00,000 ଟଙ୍କା ଆସିଲା। 5,00,000 ଟଙ୍କା ଆସିଲା ICICI ବ୍ୟାଙ୍କକୁ ଗଲା। ICICI ବ୍ୟାଙ୍କର 3:30 ରୁ 3:30 ଭିତରେ ପଇସା ମୋର ଡିପୋଜିଟ୍ ହେଲା। ଡିପୋଜିଟ୍ ହେଲା ପରେ ମୋତେ 7:30 ସେଇ 7 ତାରିଖ ଦିନ 7:30 ଗୋଟେ ଫୋନ୍ ଆସିଲା ବ୍ୟାଙ୍କ ICICI ବ୍ୟାଙ୍କର ରିଜିଓନାଲ୍ ମ୍ୟାନେଜର ବୋଲି ଲେଖା ହେଇଥିବା ଗୋଟେ କଲ୍ ଆସିଲା। ସେ ମୋତେ କହିଲେ କି ଆପଣଙ୍କର EKYC ଆକ୍ଟିଭ୍ ହେବ, EKYC ଆକ୍ଟିଭ୍ ହେବ କହି ମୋତେ କହିଲେ। ମୁଁ କହିଲି ନାହିଁ, ବ୍ରାଞ୍ଚରେ ମୁଁ କରିଦେବି। କରିଦେଲା ପରେ ସେ ମୋତେ କହିଲେ ନାହିଁ ନାହିଁ, ଆପଣଙ୍କର ଏଇ ଯେଉଁ ମୋବାଇଲରେ ହେଇଯିବ EKYC ଆକ୍ଟିଭ୍ ହେଇଯିବ। EKYC ଆପଣ ମୋ ହ୍ୱାଟ୍ସଅପ୍ ଗୋଟେ ଆସିଲା, ICICI ବ୍ୟାଙ୍କ ଲିଙ୍କ ବୋଲି ଗୋଟେ ଆସିଲା। ଲିଙ୍କ ଆସିଲା ପରେ ମୁଁ ତାକୁ ଟଚ୍ କଲି। ଟଚ୍ କଲା ପରେ ସେ ମୋତେ କହିଲେ ଯେ ଓପନ୍ କରନ୍ତୁ। ଓପନ୍ କଲି, ଆଉ ଗୋଟେ କହିଲେ ଆସେପ୍ଟ କର। ଆସେପ୍ଟ କଲି, ଆସେପ୍ଟ କରି 3ଟା ଷ୍ଟେପ୍ ପରେ ମୋ ନାଁ କହିଲେ ଦେବାକୁ, ନାଁ ଦେଲି, ଏକାଉଣ୍ଟ ନମ୍ବର ଦେଲି। ଏକାଉଣ୍ଟ ନମ୍ବର ଦେଲା ପରେ ସେ କହିଲେ ଯେ ବ୍ୟାଙ୍କର ଯେଉଁ ATM ଅଛି, ATMର ପଛ ନମ୍ବରଟା ଦିଅନ୍ତୁ। ATMର ପଛ ନମ୍ବରଟା ବି ମୁଁ ଦେଲି। ଦେଲା ପରେ ମୋତେ ଡାଉଟ୍ ଆସିଲା, ମୁଁ ଫୋନ୍ଟା କାଟିଦେଲି। କାଟିଦେଲା ପରେ ସେ ବାରବାର ମୋତେ 5-7 ଥର କରି କଲ୍ କଲେ। କଲ୍ କଲା ପରେ ମୁଁ ଫୋନ୍ ଉଠେଇଲିନି। ନ ଉଠିଲା ପରେ ମୁଁ ବ୍ୟାଙ୍କ ଷ୍ଟାଫ୍କୁ ଜଣଙ୍କୁ ଫୋନ୍ କଲି, ସିଏ ମୋ ଫୋନ୍ ଉଠେଇଲେନି। ନ ଉଠିଲା ପରେ ମୁଁ ସେଠୁ ଆଉ ଫୋନ୍ ତାଙ୍କର ଉଠେଇଲି ନାହିଁ। ନ ଉଠିଲା ପରେ ମୁଁ 9:00 ଦେଖିଲି ଯେ ମୋର ବାଲାନ୍ସ ଥିଲା। ତାପରେ ସକାଳୁ ଉଠିଲା ବେଳକୁ ମୁଁ ଯେତେବେଳେ ଫୋନ୍ ନମ୍ବର ଦେଖେ, ଯେଉଁଟା କଲ୍ ମାନେ ଟ୍ରାନ୍ଜାକ୍ସନ୍ କରିବା ପାଇଁ ଇନସଫିସିଏଣ୍ଟ ବାଲାନ୍ସ ଦେଖିଲା। ଦେଖିଲା ପରେ ମୁଁ ସାଇବର ଯେଉଁ ପୋଲିସ୍ ଷ୍ଟେସନ୍, ମୋର ଟଙ୍କା 520,999 ଟଙ୍କା 6ଟା ଷ୍ଟେପ୍ରେ ସେ ମୋର ପଇସା ନେଇଛନ୍ତି। ସେ ଫାଷ୍ଟ ନେଇଛନ୍ତି 2,00,000 ଟଙ୍କା, ତାପରେ 2,98,000, ତାପରେ ନେଇଛନ୍ତି 9,000, ତାପରେ ନେଇଛନ୍ତି 9,000, ଆଉ ଗୋଟେ ନେଇଛନ୍ତି 2,999, ଆଉ ଗୋଟେ ନେଇଛନ୍ତି 2,000 ଟଙ୍କା। ଏମିତିକି ମୋର 520,999 ଟଙ୍କା ମୋର ନେଇଛନ୍ତି। ନେଲା ପରେ ମୁଁ ସାଇବର ପୋଲିସ ଷ୍ଟେସନରେ ଯାଇ ଏତଲା କରିଛି। ମୋର ବିଶ୍ୱାସ ସାଇବର ବାଲା ମୋତେ ରିକଭରି କରିବେ ବୋଲି। ବ୍ୟାଙ୍କ ହିତାଧିକାରୀ ମୋର ଯେଉଁ ବାଲାନ୍ସଟା ଥିଲା ମୁଁ ଜାଣିବି, ସେକେଣ୍ଡ ପାର୍ଟି ବ୍ୟାଙ୍କ ବାଲା ଜାଣିବି, ଥାର୍ଡ଼ ପାର୍ଟି କେମିତି ଜାଣିଲେ, ମୋର ସେଇ ଗୋଟା ହିଁ ଡାଉଟ୍ ହେଉଛି। ଫ୍ରଡ଼ ହେଲେ ମୁଁ କହିବା କଥା କି ଯେଉଁ ପ୍ରାଇଭେଟ ବ୍ୟାଙ୍କ ଅଛି, ପ୍ରାଇଭେଟ ବ୍ୟାଙ୍କ ନାଁରେ ସେ ଲିଙ୍କ ପଠାଉଛନ୍ତି, ଆପଣ କେମିତି ବିଶ୍ୱାସ କରିବେ ଯେ ଏଇଟା ଠିକ ବ୍ୟାଙ୍କର ନୁହେଁ କି ଫ୍ରଡ଼ ବୋଲି କେମିତି ଜାଣିବି? ସେଇଟା ଜାଣି ହେଉନାହିଁ। ଟଙ୍କା ବିଶ୍ୱାସ ଅଛି ସାଇବର ବାଲା ପଇସାରେ ରିଟର୍ନ କରିବେ ବୋଲି। ଆପଣ ଦେଖୁଥିଲେ, ଆମେ ଅଧିକ ଆଲୋଚନା କରିଥିଲେ ଯେ ଅନନ୍ତ ମହାରଣା ତାଙ୍କ ଆକାଉଣ୍ଟରୁ 5,00,000ରୁ ଉର୍ଦ୍ଧ୍ୱ ଟଙ୍କା ସାଇବର ଲୁଟେରାମାନେ ଲୁଟ୍ କରିଛନ୍ତି ଏବଂ ଏନେଇ ମଧ୍ୟ ସାଇବର ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ତାଙ୍କର ବିଶ୍ୱାସ ଅଛି, ଯେହେତୁ ପୋଲିସ ଅଧିକାରୀଙ୍କ ଉପରେ ବିଶ୍ୱାସ ଅଛି, ତାଙ୍କ ଟଙ୍କା ପାଇବେ ବୋଲି। ଏବଂ ଯେଉଁ ସାଇବର ଠକେଇ ବାରମ୍ବାର ଏସବୁ ବଢ଼ି ଚାଲିଛି ଦିନକୁ ଦିନ, ଏବଂ ସେଥିପାଇଁ ଯେଉଁ ବ୍ୟାଙ୍କର ଲିଙ୍କ ଆସୁଛି, ସେଥିପାଇଁ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ ଯିଏ RBI ଅଛନ୍ତି, ତାଙ୍କୁ ମଧ୍ୟ ବାରମ୍ବାର ଦେଖୁଛନ୍ତି ସେମାନେ ସାଇବର ଠକେଇର ଶିକାର ହେଉଛନ୍ତି, ତାଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ଅଛି। ଏ ନେଇ ମଧ୍ୟ ଯିଏ ଅଛନ୍ତି ମହାରଣା ବାବୁ, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କର ବିଶ୍ୱାସ ଭରସା ଅଛି ଟଙ୍କା ଫେରିପାଇବେ ବୋଲି। କଟକ ଜିଲ୍ଲା ମାହାଙ୍ଗାରୁ ଅଶିଷ ସାମଲ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।